ହ୍ୟାଲୋ ଗାଇସ୍, ମୁଁ ଇପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋର ସେକେଣ୍ଡ ବ୍ଲଗ୍କୁ। ଆଜି ମର୍ଣ୍ଣିଂ ୱାକ୍ରେ ଆମେ ଦୁଇଟି ପ୍ରାଣୀଙ୍କୁ ସହ ଦେଖା କଲେ। ଗୋଟେ ହେଉଛି କୁକୁର, ଆଉ ଗୋଟେ ହେଉଛି ଗରିଲା। ଆପଣମାନେ ଦେଖିପାରୁଥିବେ, ଏଇ ପ୍ରାଣୀଟି କିଭଳି ଭୟଙ୍କର ଭାବରେ ଦୌଡ଼ିଛି। এই ଭୟଙ୍କର ଭାବରେ ଦୌଡ଼ି ଦୌଡ଼ି ଆମେ ଆସି ପହଞ୍ଚିଯାଇଛୁ ଜଗନ୍ନାଥ ମନ୍ଦିର। ପହଞ୍ଚି ଦେଖିଲୁ ଯେ ମନ୍ଦିର ବନ୍ଦ ଅଛି। ତାପରେ ମା ମନ୍ଦିରଟିକୁ ଖୋଲି ସେ ଠାକୁରଙ୍କ ପାଇଁ ଆଣିଥିବା ଫୁଲ ସବୁ ସେଇଠାରେ ରଖିଦେଇ ମାମା ଲାଗି ପଡ଼ିଲେ ଝାଡ଼ୁ କରିବାରେ। କରିସାରି ମିକିକୁ ଖୋଜିବାରୁ ମିକିକୁ ଆମେ ପାଇଲୁ ସିଂହ ପାଖରେ। ସେ ସିଂହ ଉପରେ ବସିବ ବୋଲି ଜିଦ୍ ଧରି ବସିଥିଲା। ତାପରେ ତା ମଜାମସ୍ତି ସରିଲା ପରେ ଆମେ ଘରକୁ ଫେରିଲୁ। ଘରେ ଆସି ମାମା ଆରମ୍ଭ କରିଦେଲେ ତାଙ୍କ ରୋଷେଇ, କାହିଁକିନା ବାପାଙ୍କର ସକାଳେ ସ୍କୁଲ ଥିଲା। ତାପରେ ଆମେ ଆମ ବ୍ରେକଫାଷ୍ଟ ଖାଇ ବାହାରି ଗଲୁ ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ ଭିକାରୀକୁ ଟିକେ ଭିକ ଦିଆଗଲା। ଆପଣମାନେ ତା ମୁହଁ ଦେଖି ଜାଣିପାରୁଥିବେ ସେ କେତେ ଖୁସି ତା ଭିକ ପାଇ। ଅଙ୍ଗନବାଡ଼ିରୁ ଫେରି ଆମେ ଖାଇ ପିଇ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳେ ଉଠି ଆମକୁ ପାସ୍ତା ଖାଇବାକୁ ଇଚ୍ଛା ହେଲା। ତାପରେ ଆମେ ଟିକେ ପାସ୍ତା ଖାଇଥିଲୁ। ତାପରେ ଆମେ ପାଠ ପଢ଼ି ଖାଇ ପିଇ ଶୋଇପଡ଼ିଥିଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ